ଦେଖନ୍ତୁ, ଆମର ସୌଭାଗ୍ୟ କି ଆଜି ବିଶ୍ୱ ପର୍ଯ୍ୟଟନ ଦିବସର ଯେଉଁ ଥିମ୍ ଅଛି, ଟୁରିଜିମ୍ ଆଣ୍ଡ ପିସ୍, ଆମେ ଶାନ୍ତି ସ୍ତୂପ ଧଉଳିରୁ ଇଏ ଐତିହ୍ୟ ସୁପର ବାଇକ୍ ରାଲି ଆରମ୍ଭ କରିଛୁ ହେରିଟେଜ୍ ପ୍ରମୋସନ୍ ପାଇଁ। ଏଇଠୁ ବାଇକ୍ ରାଲି କୋଣାର୍କ ଯିବ। ମୁଁ ଭାବୁଛି ୱାର୍ଲଡକୁ ଯେଉଁ ପିସ୍ର ବାର୍ତ୍ତା ଆଜି ଏଇ ଧଉଳିର ଶାନ୍ତି ସ୍ତୂପ ପାଖରୁ ଆମ ବାଇକର୍ସ ମାନେ ଦେଲେ, ଆଜି ଆମ ଟୁରିଜିମ୍କୁ ଗାଁରେ ପହଞ୍ଚାଇବାର ଅଛି। ଇକୋ ଟୁରିଜିମ୍ ଏବଂ ଆଗ୍ରୋ ଟୁରିଜିମ୍କୁ ପ୍ରାଧାନ୍ୟ ଦେବାର ଅଛି। ଆମ ପାଖେ ପ୍ରାକୃତିକ ପର୍ଯ୍ୟଟନରେ ଭରପୁର ହେଉଛି ଓଡ଼ିଶା। ତାକୁ ନେଇ ଓଡ଼ିଶା ଦେଶର 3 ନମ୍ବର ପର୍ଯ୍ୟଟନ ଭିତ୍ତିଭୂମିରେ ପହଞ୍ଚିବ। ତା ପାଇଁ ଆମେ ରୋଡ଼୍ ମ୍ୟାପ୍ ତିଆରି କରୁଛୁ। ମୁଁ ଭାବୁଛି ବହୁ ଜଲ୍ଦି ଆମେ ସେଇ ସେକ୍ଟର ଯେଉଁଟା ଆମ ପାଇଁ ଖାଲି ପଡ଼ିଛି ଇକୋନୋମିକାଲି ଇଣ୍ଡିପେଣ୍ଡେନ୍ସ ପାଇଁ, ସେଥିରେ ଆମେ ସଫଳ ହେବୁ। ଦେଖନ୍ତୁ, ଧଉଳି ପାଇଁ, ଧଉଳିର ଡେଭଲପମେଣ୍ଟ ପାଇଁକି ଅଲରେଡ଼ି ମାଷ୍ଟର ପ୍ଲାନ୍ ବନୁଛି, ଆପଣଙ୍କୁ ଆଉ ଅଳ୍ପ ଦିନ ପରେ ଜଣା ପଡ଼ିଯିବ। ଧଉଳି ପାଖେ ଗୋଟେ ବଡ଼, ମାନେ ଗୋଟେ ଭଲ ଏଜେଣ୍ଡାର ପିସ୍ ପାର୍କ ବନିବା ପାଇଁକି ଯୋଜନା ଅଛି। ବିଭିନ୍ନ, ଯେମିତି ଆପଣଙ୍କର ମେଡ଼ିଟେସନ୍ ସେଣ୍ଟର ହୋଇପାରିବ, ହିଲିଂ ସେଣ୍ଟର ହୋଇପାରିବ, ତାକୁ ବେସ୍ କରିକିରି ଟୁରିଜିମ୍ ଡିପାର୍ଟମେଣ୍ଟ ବହୁତ ବଡ଼ ପ୍ରୋଜେକ୍ଟ ଆରମ୍ଭ କରିବ। ବହୁତ ଜଲ୍ଦି ଆପଣ ଧଉଳିର ବଦଳୁଥିବା ସ୍ଥିତିକୁ ଦେଖିପାରିବେ। ଏବେ ତ ଲାଇଟ୍ ଆଣ୍ଡ ସାଉଣ୍ଡର କାର୍ଯ୍ୟକ୍ରମ ଟୁରିଜିମ୍ କରୁଛି, ଯେଉଁଟା ମୁଁ ବି ଥିଲି ଉପସ୍ଥିତ। ବହୁତ, ମାନେ ଯୁବପିଢ଼ିଙ୍କୁ ଆଟ୍ରାକ୍ଟ କଲା ଭଳି ଏବଂ ଐତିହ୍ୟକୁ ମନେ ପକାଇଲା ଭଳି ଲାଇଟ୍ ଆଣ୍ଡ ସାଉଣ୍ଡ ସିଷ୍ଟମ୍। ମୁଁ ଭାବୁଛି ଟୁରିଜିମ୍ ଯାହାକୁ ଲୋକ ଆମର ଦେଖୁଛନ୍ତି କିନ୍ତୁ ବିଶ୍ୱ ସହିତ ତୁଳନା କରିପାରୁନାହାନ୍ତି, ଆଉ ଅଳ୍ପ ଦିନ ପରେ ଓଡ଼ିଶାକୁ ବିଶ୍ୱର ଲୋକଙ୍କ ସୁଅ ଛୁଟିବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।